ଆପଣଙ୍କୁ ଟେକ୍ଟିପତି ସୁନିଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ ସେୟାର ଏବଂ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟିଏ ନିଯୁକ୍ତିର ସୂଚନା। ଏଇଟା ଦେଖିପାରିବେ, କ୍ଷେତ୍ରୀୟ ଗ୍ରାମୀଣ ଜନକଲ୍ୟାଣ ସ୍ୱାସ୍ଥ୍ୟ ସଂସ୍ଥାନ ତରଫରୁ ଆପଣଙ୍କର ସବୁ ରିକ୍ୱାୟାରମେଣ୍ଟ ଅଛି। ଦେଖନ୍ତୁ, ଅଛି ଆପଣଙ୍କର ଓଡ଼ିଶାର ପ୍ରତ୍ୟେକ ରାଜ୍ୟ ବ୍ଲକ୍ ଏବଂ ତହସିଲ ସ୍ତରରେ ନିମ୍ନଲିଖିତ 4313 ପଦବୀ ଗୁଡ଼ିକ ପାଇଁ ଯୋଗ୍ୟ ବ୍ୟକ୍ତି ଆବେଦନ କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଅଛି ଆପଣଙ୍କର ସିରିଏଲ୍ ନମ୍ବର, ତା'ପରେ ଅଛି ନେମ୍ ଅଫ୍ ଦ ପୋଷ୍ଟ, ତା ପାଇଁ କ୍ୱାଲିଫିକେସନ୍ ଏବଂ ସାଲାରୀ। ଦେଖନ୍ତୁ, ଫାର୍ଷ୍ଟ ଅଛି ଆପଣଙ୍କର ସ୍ୱାସ୍ଥ୍ୟ ଅଧିକାରୀ ପାଇଁ, ୟା ପାଇଁ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ଦରକାର ଏବଂ ୟାର ଦରମା ରହିବ 31,000 ଟଙ୍କା ପର୍ ମନ୍ଥ। ତା'ପରେ ଦେଖନ୍ତୁ, ସିରିଏଲ୍ ନମ୍ବର ଟୁରେ ଅଛି ଆପଣଙ୍କର ସ୍ୱାସ୍ଥ୍ୟ କର୍ମଚାରୀ ପାଇଁ, ୟା ପାଇଁ ଆପଣଙ୍କର ଗ୍ରାଜୁଏସନ୍ ପାସ୍ ଦରକାର ଏବଂ ଦରମା ରହିବ 24,300 ଟଙ୍କା ପର୍ ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ତା'ପରେ ଦେଖନ୍ତୁ, ଅଛି ଆପଣଙ୍କର ସ୍ୱାସ୍ଥ୍ୟ ସହାୟକ ପାଇଁ, ୟା ପାଇଁ ଆପଣଙ୍କର ପ୍ଲସ୍ ଟୁ ପାସ୍ ଦରକାର ଏବଂ ୟାର ଦରମା ରହିବ 22,300 ଟଙ୍କା ପର୍ ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ତା'ପରେ ଦେଖନ୍ତୁ, ଅଛି ଆପଣଙ୍କର କମ୍ପ୍ୟୁଟର ଅପରେଟର ପାଇଁ, ୟା ପାଇଁ ଆପଣଙ୍କର ପ୍ଲସ୍ ଟୁ ସହିତ ଆପଣଙ୍କର ଡିପ୍ଲୋମା ଦରକାର, ତା ସହିତ ୟାର ଦରମା ରହିବ 21,000 ଟଙ୍କା ପର୍ ମନ୍ଥ। ତା'ପରେ ଦେଖନ୍ତୁ, ଅଛି ଆପଣଙ୍କର ଷ୍ଟୋର୍ କିପର ପାଇଁ, ୟା ପାଇଁ ଆପଣଙ୍କର ଦଶମ ପାସ୍ ଦରକାର, ୟାର ସାଲାରୀ ରହିବ 18,200 ଟଙ୍କା ପର୍ ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ତା'ପରେ ଦେଖନ୍ତୁ, ସିରିଏଲ୍ ନମ୍ବର ସିକ୍ସରେ ଅଛି ଆପଣଙ୍କର GNM ଏବଂ NM ପାଇଁ, ୟା ପାଇଁ ଆପଣଙ୍କର ପ୍ଲସ୍ ଟୁ ପାସ୍ ୱିଥ୍ ଆପଣଙ୍କର ଡିପ୍ଲୋମା ଦରକାର, ୟାର ଦରମା ରହିବ 17,000 ଟଙ୍କା ପର୍ ମନ୍ଥ। ତା'ପରେ ଦେଖନ୍ତୁ, ଅଛି ଆପଣଙ୍କର ଡ୍ରାଇଭର ପାଇଁ, ୟା ପାଇଁ ଆପଣଙ୍କର ଅଷ୍ଟମ ପାସ୍ ସହିତ ଆପଣଙ୍କ ପାଖରେ DL ଥିବା ଦରକାର, ୟାର ଦରମା ରହିବ 16,500 ଟଙ୍କା ପର୍ ମନ୍ଥ। ତ ଦେଖନ୍ତୁ, ସିରିଏଲ୍ ନମ୍ବର ୱାନ୍ରୁ ସିରିଏଲ୍ ନମ୍ବର ସେଭେନ୍ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ପୋଷ୍ଟ ଅଛି, ଦେଖନ୍ତୁ ଆପଣଙ୍କୁ କେବଳ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ତା'ର ଅଛି ଗୋଟେ ୱେବସାଇଟ୍ www.cgjss.in, ଏଇଠିକି ଯାଇକି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତା'ପରେ ଦେଖନ୍ତୁ, ଏହିସବୁ ପୋଷ୍ଟ ପାଇଁ ପ୍ରାର୍ଥୀଙ୍କର ବୟସ 18 ବର୍ଷରୁ କମ୍ କିମ୍ବା 42 ବର୍ଷରୁ ଅଧିକ ହୋଇନଥିବା ଦରକାର। ସମସ୍ତ SC ST OBC ସମସ୍ତେ ଏଟାକୁ ଆବେଦନ କରିପାରିବେ। ତା'ପରେ ଦେଖନ୍ତୁ, ଆବେଦନର ଶେଷ ତାରିଖ ରହୁଛି 10/6/2022, ଜୁନ୍ ମାସର 10 ତାରିଖ ହେଉଛି ତା'ର ଲାଷ୍ଟ ଡେଟ୍, ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଫ୍ରେଣ୍ଡ ଦେଖନ୍ତୁ, ଯେଉଁମାନେ ଏସବୁ ପୋଷ୍ଟକୁ ଆବେଦନ କରିବାକୁ ଚାହୁଁଛନ୍ତି ଆପଣ ଆବେଦନ କରିପାରିବେ, କିନ୍ତୁ କମ୍ପାନୀ ତରଫରୁ ଏଇଭଳିଆ ପ୍ରାଇଭେଟ୍ ଜବ୍ ପାଇଁ ଯଦି ବି କିଛି ଯଦି ଆପଣଙ୍କୁ ଫିଜ୍ କିମ୍ବା ମନି ମଗାଯାଏ, ଆପଣ ଦୟାକରିକି ଏଇଭଳିଆ କମ୍ପାନୀ ପାଇଁ ଆପଣ ଦେବେ ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ ଗୋଟେ ଲାଇକ୍ ସେୟାର ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ସୁନିଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।